ରାତି ଅଧରେ ବାରଟା ପଡ଼ିଆ ରାତି ଟାଇମ୍ ହେଲାଣି କେଇଟା? ଟାଇମ୍ ହେଲାଣି 10:30 ହେଲାଣି। ବୋଧେ ବନ୍ଦ ବାତ ହେଇଯିବନି ନା କ'ଣ ଦେଖିଆ ଲକ୍ ଥିବ ଯେ ଆଉ ଟିକେ କ'ଣ କରିବା। ଆମ ଦୋକାନ ତ ଏତେବେଳେ ବନ୍ଦ ହେଉଛି ଆଉ। ଟାଇମ୍ ଦେଖିପାରୁଛି 10ଟା। ଦେଖା ଦେଖାଯାଉ କ'ଣ ହେଉଛି। ହେଇଯାଇଛି କେତେ ଭିଡ଼ ବାବାରେ। ଏଇଟା ହେଲା ମାନେ ଏତେ ଫେମସ୍ ବାଲିଯାତ୍ରା କଟକର। ଓ ମହାତ୍ମା ଗାନ୍ଧୀ ବି ଦେଖି ହେଲାନି ପହଞ୍ଚିଗଲୁ ଆମେ ଫାଇନାଲି। ଏବେ ଖାଲି ବୁଲିବା, ସବୁ ତ ବନ୍ଦ ହେଇଗଲାଣି, କୁଆଡ଼େ ବୁଲିବା? ଏ ଭାଇ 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 ଏ କିଛି ନାହିଁ। କିଏ କ'ଣ ପିନ୍ଧିଛି କି? ମୁଁ ଡ୍ୟୁଟି କିଏ ଦେଖୁଛି ଜଗିଥିଲୁ? चलो भारत मसला टिके मिसे किसी का नहीं खई ना छाई गेले हाँ देबे देबे हाँ तो धरी के आकाश छता आगे बुल्लुनु भल हम ना आकाश छता यदि ये कर ए धरी बुल्लु ए आ भितर आसपटे देखिया कोन है ता भितर किछि नाही किछि नाही ता भितर खाली फोटो मरा आइछि माने महानगर निगम अरे खाली फोटो मरा आइछि हां से बा जेज अणनातिर पुओ चलो बारी सकाल बने गाड़ी पर बुलिया भल लगे सकाल निश्चय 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 आम आम कहीं जमनलु से गोटे बड़ आईटे कौन अच्छी कहल हाँ भाई ये स्त्री लोक ये स्त्री लोक ये पुरुष लोक आ कौन चाहिए तुम नाती कोड़ी इनफॉरमेशन दरकार है गोटे चंदा लोक ताको चंदा कहते तार आगपटे नाही कोड़े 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 एटा चंदा लोक आगरे एटा आपण एडे ता पाकड़े ये धड़ा पिंची बाबा हिसाब जूम करी जूम करे हाथ अच्छे हाँ बास एटा खाननगर हाई स्कूल आमर कमलाकांत आई लव कटक बास एटा हाँ ए स्कूल को मुझे बहुत झील प्लान लाइन में मुझे कौन करी रे भाई तुम अलिया पका अलिया पकड़ बिजेडी सरकार भाई एमएलए फोटो बना कॉमेडी कैमरा दो आगे जाते तो धरियो हाँ देखा
ଯେତିକି ଅଛନ୍ତି ଦେଖରେ ସେ ଲୋକକୁ ସେ ସେଠି ଫଟୋ ଉଠଉଛି। ଧରି ଯାଅ ନାଇଁ ଆଜି ଯିବା ନା ନାଇଁ ଆଜି ଯିବା ନା ନାଇଁ ଯିବା ଯେ ଆମ ପିଲାଟା ହଜିଯିବ। ହଁ କ'ଣ ଅଛି ସେଠି ଅଛି ବା ଯିବେ ଭୁବନେଶ୍ୱର ଯିବେ ଥାନା ପାଖରେ ଅଛି ବା ହାତ ଛାଡ଼ିକି ରହିଯିବ ଡାକିଆ ପିଲା ଲୋକ ହଜିଯିବ। ଦେଶୀ ନା ବିଦେଶୀ ଦାନା ପକେଇଲେନି ଗୋଟେ ଟେକି ଆଣିଥାନ୍ତେ ଆଉ ଇଏ କିଏ ଝିଲି ଝିଲି ନୁହଁ ବା ଗୋଜ ଭାଇ ଇଏ ଆମର ପୁରା ମଜ ସଫଳ ମାନେ ଖାଇ ଖାଇ ସଫଲ ପାନ ମସଲା 5 ଟଙ୍କା ଦିଅନ୍ତୁ ଭାଇ ବିଶ୍ୱାସ କର ଆମେ ଆଇଲା ବେଳକୁ 3ଟା ଝିଅ ବସିଥିଲେ ଲାଇନ୍ ହେଇକି ମୁଁ ମାନେ ସେ ଯୋଉ ଡିଆଲ ହେଇନି କି ସାଇଡରେ ଇଏ ରଞ୍ଜନ ଭାଇ ପଛରେ ରହିକି ମୁଁ ସେତିକି ଇଏ ମୁଁ ଆଗେ ଯାଉନ୍ତି ମୁଁ କହିଲି ଭାଇ ଟିକେ ରହିଲ ରଞ୍ଜନ ଭାଇ କ'ଣ ରହିଗଲେ ମୁଁ ଅନେକ ସେ ଝିଅ ତାଙ୍କ ପେଁକାଳି ମୁଁ କନେ ମୁଁ କନେ ଅତି କଥା ହେଲେ ମୁଁ ସେ ଭାଷା ବୁଝିପାରିବି ମୁଁ ସେଠି ମୁଁ ଲୁଚି ଯାଉଛି ମୁଁ ଜାଣିଗଲି ସେ ଓଡ଼ିଆ ନୁହଁ ମୁଁ ଏ ଭାଇକି ବାଗେଇ କହିଲି ମୁଁ ଏରା କାହିଁ ଏମିତି କଲ କଲ ହଉଛି ଟିକେ ତାଙ୍କ ଭିତରୁ କହୁଛି ଚାହିଁଲୁ ଆମେ ସିଆଡ଼େ ଯିଆଲ ମୁଁ କାଠ ବୁଲି ବାଗେଇ ଏ ତୁ ହେଇକିଆ ଇଏ ସେଠି ବୁଟ ସଜାଡୁ କ'ଣ ବାଲିଯାତ୍ରା ଯିବ ନା ବାହାଘର ଦେଖିବାକୁ ଯିବ ମୁଁ ନିଜେ ନିଜେ କି ଗୋଟେ ଦୋକାନ ଯିବ ତାକୁ ନେଇ ଆମେ ପଚାରିଦେବା ୟୁଜ୍ କରୁଛନ୍ତି ଆସିକି ଏଇଠି ନେଇଯିବ ଆରେ ନାଇଁ ନାଇଁ କିଏ ଗୋଟେ ଦୋକାନ ଯିବ ଆମେ ନିଜେ ପଚାରିଦେବା କେତେ କ'ଣ ଆଉ ନା କ'ଣ ଭାଇ ନିଜେ ପଚାର ସ୍ୱର୍ଗକୁ ସିଡ଼ି କଳ୍ପନା ଚାଉଳ ଯାଇଥିଲେ ସିଡ଼ିରେ ନା କୋଉଥିରେ ନିଜେ ବନେଇଥିଲେ ଇଏ କ'ଣ ସବୁ ତ ବନ୍ଦ ହେଇଗଲାଣି ଆମେ କ'ଣ ମୁଢ଼ି ଚପେଇବାକୁ କହିଛି ମୁଢ଼ି ଚପେଇକି ଯିବା ଆମେ ଯାହା ତମେ ଆସ କ'ଣ ନେବ କହିଲ ମାନେ ଫୋରିଲ ସବୁ ଶୁଣ ଭାଇ ଶୁଣ ସେଠିକି ଯିବ ମୋ ନାଁ କହି ସେ ଅଟୋ ରିକ୍ସାଟେ ନେଇ ଆସିବ କିଛି କହିବେନି ସେ ରଞ୍ଜନ ଭାଇ କ'ଣ ହବ ଖାଲି ମୋ ନାଁଟା କହିବା ଦରକାର ଏ ଲୋକ ମିଛ ଲୋକଟା ମୋତେ ଆଇଲା ବେଳେ କହିଲେ ଭାଇ ଟିକେ ପରାଟନ ଆଣିବାକୁ ପରାଟନ ବିଷ ବଗମରା ଖାଇଦେବୁ ଆଉ ଖାଇକି ଶୋଇ ପଡ଼ିବୁ ତାହେଲେ ମୋ ବି ଚଢ଼ି ତ ମୁଁ ତ ବେପାର କରି ସବୁ ଆଉ ସବୁ ମତେ ଦେଇଦିଅ ମୁଁ ବେପାର କରିବି ବସି ଛୋଟ ପିଲା ହେଇଯାଆନ୍ତୁ ଏଇନା ହେଇଯାଉନ କିଏ ମନା କରୁଛି ହେଇଯାଉ ଆରେ ହେଇ ବା ବଡ଼ ପିଲା ବଇଛନ୍ତି ଏ କି ଗୋଟେ ଲେଜର ପାଇଲାଣି ଆରେ ରୋଡ ତମେ ନିଜେ ଗୋଟେ ମାଳି ନେଇଥାନ୍ତେ ଭାଇ ଗୋଟେ ମାଳି ନେଇଥାନ୍ତେ ମାଳି ହାତରେ ପିନ୍ଧା ଆରେ ପିଇବ କିଏ କାଇଁ କେହି ନାହିଁ ତମେ ଆଗ ଖାଲି ତ ବାହାରିଯିବ ଆଉ ରହୁନ ବୁଲି ଛାଡ଼ ଭାଇ ଶୁଆ ଉଡ଼ିଯିବେ ଜାନୁ ତମେ ଚମକୁଛ ରୁହ ବା ଡାକଡ଼ା ଚାଲ ଏ ଥାନା ବାବୁ ଚାଲ ଏ ହାତ ଧରି ଚାଲ ରେ ଭାଇ ହାତ ଧରିତ ହଜିଯିବା କି ଲୋକ ନା ଇଏ ନୁହଁ ଲାଷ୍ଟ ସେପଟ ଚାଲୁନ ଭାଇ 11ଟା ବାଜିଲାଣି ତୋର ଭିଡ଼ ଦେଖିଲ ଭିଡ଼ ମାନେ ପ୍ରବଳ ଭିଡ଼ କମିବାର ନା କାଲି ଅଛି ଲାଷ୍ଟ ଦିନ ଯେ ଆସେ କାଲି ପଳେଇବା ପ୍ରବଳ
10 ଟଙ୍କାରେ ଠେଲା ପେଲା ଗୁଲୁଗୁଲା 10 ଟଙ୍କାରେ ଠେଲା ପେଲା ଚୋକଡ଼ ମିଳେ କହିବ ବୋଲି ମିଳିପାରେ ହଁ ଚୋକଡ଼ ମିଳିବ ଆଚ୍ଛା ଗୋଳିଆ କୋଉଠି ଦବା କୋଉଠି ଖାଇଦବା ଗୋଳେଇକି ଆକୁ କଢେଇରେ ଟାଣି ଆଣ ତମ ତ ଦିମାଗ ନାହିଁ ତମେ ଗପୁଛ ନା ନା 50 ତମେ ଟିକେ ଧର ଥଣ୍ଡା ହେଇଯାଉଛି ଥଣ୍ଡା ସବୁ କଟ୍ କରିକି ନୁହଁ ଓହୋ ଫେସବୁକରେ ବାବାରେ ୟୁଟ୍ୟୁବରେ ପକେଇବ ବାବାରେ ମାନେ ଏତେ ଜୋରେ ଭିଡ଼ ସବୁ ଦୋକାନ ବଜାର ବନ୍ଦ ହେଇଗଲେ ବି ଏତେ ଭିଡ଼ ଆମ ଏଇ ଟୁଆଟା ଭାରି ହଜି ଯାଉଛି ତାକୁ ହାତ ଧରିକି ନେବାକୁ ପଡ଼ିବ ନହେଲେ ହଜିଗଲେ ପଳେଇଯିବ ଏଇଟା କ'ଣ ଏଇଟା କିଶନ ତୁ ରାମଦୋଳରେ ବସିଥିଲୁ କ'ଣ କ'ଣ କେତେ ମଜା ନେଲୁ ଟିକେ କହିଲୁନୁ ଆଉ ଏଇଟା ରାକେଶ ପଣ୍ଡା କିଏ ହଜିଗଲାଣି ବାବା ଫେରିଲୁ ନା କ'ଣ ବାଲିଯାତ୍ରା ଫେରିଲୁ କାଲି ଲାଷ୍ଟ ଅଛି ବୁଲା ସରିଲା ବୁଲା ସରିଲା ଲୋକ ଗହଳି ସରିଲା କାଲି ଲାଷ୍ଟ ନା ଟିକେ କାନ୍ଦି ଦିଅ ଭାଇ ଟିକେ କାନ୍ଦି ଦିଅ ବାଲିଯାତ୍ରା ପଳେଇବ ଏଇନା ଟିକେ କାନ୍ଦି ଦିଅ ହଁ ଠିକ୍ ଅଛି ଭାଇ ଟିକେ କାନ୍ଦି ଦିଅ ବାଲିଯାତ୍ରା ପଳେଇବ ବାଲିଯାତ୍ରା ଏଇନା ପଳେଇବ କାଲି ଭୁଲ କହିଲେ ମୋ ଭାଇ ବାଲିଯାତ୍ରା ପଳେଇବନି ଆମେ ପଳଉଛୁ ବାଲିଯାତ୍ରା କାଲି ସରିବ ଆମ ଗାଡ଼ିଟା କୋଉଠି ରହିଲା ଆମ ଗାଡ଼ିଟା କିଛି ନାହିଁ ଚାଲ ଆମେ ଆଗେଇ ଯିବା ପଡ଼ିଛି ଆମେ ଥୋଇ ଦେଇକି ଭାଇ ଆଗେଇ ଚାଲ ଦେଖିବା ଯାହା ହଉଛି ଆଗେଇ ଚାଲ ଏଇଟା ମୁଁ ଆଜି ଯାଇଥିଲି ରୁହ ରୁହ ଏଇଟା ବନ୍ଦ ଅଛି ଏଇଠି ଥିବ ଏଇ ସେଇଠି ଆରେ ପଏଣ୍ଟ এইটা আমি বন্ধ হলে তো আমার গাড়ি সেইটি আছে বুদ্ধিমান লোকটাকে আনিকি আইছু যেহেতু আমার গাড়ি পাইগলা দেখ গাড়ি এইটি গাড়ি মানে এত বুলেট নয় কি কিছু নয় আমার স্কুটি আনছো মাত্র রুহ রুহ মাত্র নাই নাই আমার গাড়িটা এই গোটা আরে এইটা নুহ রে এই গোটা ভাই আমার গাড়ি এই গোটা না না এইটা নুহ সরি এইটা ମୁଁ ଓଲଟା ବସିକି ଯିବି ଏ ଝାଲମୁড়ି ଟିକେ ଆଣେ ଝାଲମୁড়ି ଝାଲମୁড়ି ଏଠୁ ଆଣ ବାଲିଯାତ୍ରାରୁ କିଏ କ'ଣ ଆଣିଲେ ତାଙ୍କ ଓପିନିଅନ୍ଟା ନେଇଯାଆନ୍ତୁ ହଁ ମୁଁ ଗୋଟାରେ ତମ ପାଇଁ କାପି ଆମେ ଯେହେତୁ ପାଲାଜି ବିସ୍କୁଟର ଧୂଆଁ ଖାଇଛୁ ପାଲାଜି ବିସ୍କୁଟ ସେଇଟା ବା ଓରିଓ ଓରିଓ ଦେଖନ୍ତୁ ଆଜ୍ଞା ବାଲିଯାତ୍ରାରେ କେତେ ପ୍ରକାରର ଫ୍ଲାୱାର୍ସ ଡଲ୍ ସବୁ କିଛି କିଣିଲେ ମୁଁ କିନ୍ତୁ ଆଜ୍ଞା ବହୁତ ଗୋଟେ ଜିନିଷ ଆଣିଛି କିନ୍ତୁ ସିକ୍ରେଟଲି ଆପଣଙ୍କୁ କହୁଛି ଗୋଟେ ଚପଲ ଚୋରି ଆଣିଛି ଆପଣମାନେ ଦେଖିପାରିବେ କମେଣ୍ଟରେ କହିବେ କେମିତି ଲାଗୁଛି ଆମେ ଗୋଟେ ଫଟୋଟା ଉଠେଇ ଚାରିଜଣ ଆଗ ଆଇଲ ତମର ଭାଇ ଘଟ ଉଠେଇଲେ ତମେ ପଚାରିଲ ଯେ ସବୁ ଯାକ ସେଠି ଥାଉ ହଁ ଯାଉଛି ବେଳା ବେଳା ଆମ୍ବୁଲାନ୍ସ ସେ ଗୋଟାଏ ଉଠେଇ ଯାଅ ହଁ ଧର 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 ହଁ ଏଇ किशन मारे मार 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 भाई तो मोटे धरो ଚାଲୁ ସବୁ
ଗାଧେ ଖାଧେ ଲଗା ହଁ ଭଗବାନ ଆମେ ଚାଲିଲୁ ଏଇଟା ମୁଁ ମଜା ମଜା ଯାଉଛି କ'ଣ କରିବି ଏ ପିଲାଟା ମଝିରେ ବସି ମୋ ଜାଗାରେ ବସି ପଡ଼ିଛି ମୁଁ ଆଗରୁ କହିକି ଯାଇଥିଲି ହଉ ବାଏ